ଚାଷୀଙ୍କର ଅସନ୍ତୋଷ ବଢ଼ିବାର ଲାଗିଛି। କାହିଁକି ନା ଯଦି ଆମେ କହିପାରିବା କ୍ୱିଣ୍ଟାଲ ପିଛା ଚାଷୀ ତାର ଝାଳ ବୋହିକି ଧାନ ଅମଳ ପରେ ସେ ଆଣିଥାଏ ମଣ୍ଡିକି ଦେବା ପାଇଁ ଏବଂ ଦୁଇ ପଇସା ଅଧିକ ବେନିଫିଟ୍ ପାଇବା ପାଇଁ। କିନ୍ତୁ ବାସ୍ତବରେ ଯେଉଁ ସରକାର ମଣ୍ଡି ବ୍ୟବସ୍ଥା କରିଛନ୍ତି ଏ କେତେ ଦୂର ବାସ୍ତବରେ ଯେଉଁ ଗ୍ରାଉଣ୍ଡ ଜିରୋରେ କେତେ ଦୂର କାର୍ଯ୍ୟକାରୀ ହେଉଛି ଆମେ ସିଧା ଆସିକି ପହଞ୍ଚିଲୁ ନିଶ୍ଚିନ୍ତ କୋଇଲି ନଗରସପୁର ସୋସାଇଟିରେ। ଚାଷୀମାନେ ଆପଣ ଦେଖିପାରୁଥିବେ ଚାଷୀମାନେ ଅଛନ୍ତି ଏବଂ ଯେଉଁ ମିଲର ଯେଉଁ କ୍ୱିଣ୍ଟାଲ ପିଛା 3 କେଜି ଧାନରେ କାଟୁଛି, ସେଥିପାଇଁ ଚାଷୀଙ୍କର ଅସନ୍ତୋଷ ବଢ଼ିବାର ଲାଗିଛି। କାହିଁକି ନା ଚାଷ ତା'ର ଝାଳ ବୋଇକି ବର୍ଷକର ଏ ଯେଉଁ ଧାନ ଅମଳ କରିଥାଏ ସେ ମଣ୍ଡିକି ଦେଲେ ମଣ୍ଡି 2 ପଇସା ଅଧିକା ପାଇଥାଏ, କିନ୍ତୁ ବାସ୍ତବରେ ଯେଉଁ 3 କେଜି ଲେଖା କଟାଯାଉଛି ସେଥିପାଇଁ ଚାଷୀଙ୍କର ଅସନ୍ତୋଷ ବଢ଼ିବାର ଲାଗିଛି। ଆମ ସିଧାସଳଖ ଚାଷୀ ମଧ୍ୟ ଆମ କତିରେ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ସାର୍ ଆକ୍ଚୁଆଲି କ'ଣ ଘଟଣା, 3 କେଜି ଲେଖା କାହିଁକି ମିଲର କାଟୁଛି, କ'ଣ ପାଇଁ? 3 କେଜି ସେ ଧାନ ଚେକ୍ କରୁଛନ୍ତି, ଧାନ ଚେକ୍ କଲାପରେ କହୁଛନ୍ତି ଯେ ଧାନଟା ଆପଣଙ୍କର ଗୋଡ଼ି ଅଛି କି ମାଟି ଅଛି, କଣ୍ଠା ଟିକେ ରହିଯାଉଛି, ସେଥିପାଇଁ ଆମେ 3 କେଜି କାଟ ନେଉଛୁ। ଆଉ ଯଦି କାଟ ଆମେ ନ ନେବୁ ତାହେଲେ ଆମେ ମେସିନ୍ ଆଣି ଚେକ୍ କରିବୁ, ଗୋଟେ ଲେଖା ବସ୍ତା ଢଳା ହେବ। ଆଉ ଧାନ କ'ଣ ଆପଣଙ୍କର ଖରାପ ଅଛି? ଆମ ଧାନ ଠିକ୍ ଅଛି। ଚାଷୀ ଟିକେ ଲାଭବାନ ହୁଅନ୍ତା, ନହେଲେ କାଟୁନି। 3 କିଲୋ ଧାନ କ୍ୱିଣ୍ଟାଲ 60 କେଜି ପଳେଇଯାଉଛି, 60 ଟଙ୍କା। ଆପଣ ଦେଖିପାରୁଥିବେ ସିଧାସଳଖ ଚାଷୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି, କାହିଁକି 3 କେଜି ନେଖା କଟାଯିବ। ଆଉ ମଧ୍ୟ ଭାଇ ଆମ କତିରେ ଅଛନ୍ତି, ମଧ୍ୟ ପ୍ରତିକ୍ରିୟା ରଖୁଥିଲେ। ଭାଇ ଆପଣ ଧାନ ଆଣିଛନ୍ତି, କଷ୍ଟ କରି ଧାନ ଅମଳ କରିଛନ୍ତି, କିନ୍ତୁ ଯେଉଁ ମିଲର 3 କେଜି ନେଖା ନେଇଯାଉଛି, ଏଇଟା କେମିତି ଘଟଣା ଦେଖୁଛନ୍ତି? ଚାଷୀ ବର୍ଷକର କଷ୍ଟ କରିକିରି କିନ୍ତୁ ଧାନ କମ ଅମଳ କରୁଛି, ଅମଳ କରୁ ଏଠି ଆସି ପହଞ୍ଚିଲା ପରେ ମଣ୍ଡିରେ, କିନ୍ତୁ ଆମ ଚାଷୀଙ୍କ ଧାନରୁ 3 କେଜି କଟାଯାଉଛି। ଚାଷୀ ସେଥିପାଇଁ ଦୁଃଖିତ, ଆମେ ଚାହୁଁଛୁ କିନ୍ତୁ ମିଲର ଯଦି ନ କାଟ ନା ଚାଷୀ କିଛି ବେନିଫିଟ୍ ପାଆନ୍ତି। ମିଲର କିଛି ନିର୍ଦ୍ଦିଷ୍ଟ ଅଛି ନାହିଁ, କିଛି ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ନାହିଁ, ସେମାନେ କହିବା କଥା ଯେ ଧାନ ୱେଷ୍ଟ ବାହାରୁଛି, ଇଏ ବାହାରୁଛି, ଆଉ ଅଖାବାଦ କଟୁଛି ନା ନାହିଁ, ଆମର ୱେଷ୍ଟ ନାହିଁ। ଧାନ ତ ଏ ବର୍ଷ ପ୍ରତିବର୍ଷ ଏ ବର୍ଷ ସବୁଠାରୁ ଭଲ ଧାନ ହୋଇଛି ଆଜ୍ଞା, କିନ୍ତୁ କାହିଁକି 3 କେଜି ନେଖା ମିଲର କେମିତି କହିବା ଆମେ କେମିତି କ'ଣ ପାଇଁ କାଟୁଛନ୍ତି? ସେଥିପାଇଁ ସେ ମିଲର ମାନେ ଜାଣିଛନି କି ମିଲର ଆଉ କ'ଣ ସେ କ'ଣ ତାଙ୍କର କରିଛନ୍ତି, ଆମେ କେମିତି କହିବୁ? କ'ଣ ବର୍ତ୍ତମାନ ଆମ ମାଧ୍ୟମରେ ଆପଣ କ'ଣ ସରକାରଙ୍କୁ ନିବେଦନ କରିବେ? ଆମେ ସରକାରକୁ ଏତିକି ନିବେଦନ କରିବୁ ଯେ ଯେଉଁ ଜିନିଷ ହେଉଛି ମଣ୍ଡିରେ ବ୍ୟବସ୍ଥା ମିଲର କରୁଛନ୍ତି, ସେମାନେ ଆଉ ବ୍ୟବସ୍ଥା ନ କରନ୍ତୁ, ଚାଷୀ ଟିକେ ଉପକୃତ ହୁଅନ୍ତୁ, ଧାନ କଟା ନଯାଉ। ଆପଣ ଦେଖିପାରୁଥିଲେ ଆମେ ସିଧାସଳଖ ଚାଷୀମାନଙ୍କ ସହିତ ଆଲୋଚନା କରିଥିଲେ, ଯେଉଁ ଅସନ୍ତୋଷ ବଢ଼ିବାରେ ଲାଗିଛି, କାରଣ କେଉଁଠି ନା କେଉଁଠି ଯେଉଁ 3 କେଜି ଲେଖା ଧାନ କଟା ହେଉଛି, ମିଲରକୁ କିଏ ନିର୍ଦ୍ଦେଶ ଦେଲା, ସରକାର ନିର୍ଦ୍ଦେଶ ଦେଇଛନ୍ତି କି ନାହିଁ, ନା ମନମୁଖୀ ଯେଉଁ କଟନୀ ଛଟନୀ ଚାଲିଛି ମିଲର ତା'ର ମନମୁଖୀ କରୁଛି, ଏ ବାବଦରେ ସରକାର ଧ୍ୟାନ ଦେବା ଦରକାର ଏବଂ ଯେଉଁ ଚାଷୀମାନଙ୍କର ଦୁଃଖ ସରକାରଙ୍କ କତିରେ ସରକାର ବୁଝିବା ଦରକାର। କଟକ ଜିଲ୍ଲା ନଗସପୁର, ଅଶିଷ ସାମଲ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।